Arjun ଭାଇ ଏବଂ ମୁଁ ପିଲାବେଳରୁ ପଡ଼ୋଶୀ, ଘର ପାଖରେ ଘର, ଗୋଟିଏ ସ୍କୁଲ, ଗୋଟିଏ କଲେଜରେ ଗ୍ରାଜୁଏସନ୍ କରିବା ପରେ ଆଉ ଅର୍ଜୁନ ଭାଇଙ୍କ ସହ 4 ବର୍ଷ ହେବ ଦେଖା ହେଇନଥିଲା। ତାଙ୍କର ପିଲାବେଳେ ସ୍ୱପ୍ନ ଥିଲା ସେ ଜଣେ ସିବିଆଇ ଅଫିସର ହେବେ, କିନ୍ତୁ ସିଜିପି କ୍ଲିୟର ନ କରିପାରିବାରୁ ସେ ରାଗିକି କେଉଁଆଡ଼େ ଚାଲିଗଲେ। ବହୁତ ଖୋଜିଲି, କିନ୍ତୁ କିଛି ଖବର ମିଳିଲାନି। ମୁଁ ତାଙ୍କୁ ହିଁ ତ ଖୋଜିବାକୁ ଶେଷରେ ପୋଲିସରେ ଯୋଗ ଦେଲି। ମୁଁ ବହୁତ କେସ୍ ସମାଧାନ କରିଛି, କିନ୍ତୁ ଥରେ ଏମିତି ଗୋଟେ କେସ୍ ଆସି ପହଞ୍ଚିଲା, ଯାହା ପୁରା ଡିପାର୍ଟମେଣ୍ଟର ମୁଣ୍ଡ ବ୍ୟଥା କାରଣ ସାଜିଥିଲା। ସହର ଜଣେ ବିଶିଷ୍ଟ ଶିଳ୍ପପତି ରୋହିତ ମେହେରଙ୍କ ୱାଇଫ୍ ସଞ୍ଜନା ମେହେରଙ୍କ ମର୍ଡର କେସ୍। ମୋ ଥାନାରେ ସେଦିନ ବସି ପେଣ୍ଡିଂ ଥିବା କେସ୍ ଦେଖୁଥାଏ, ହଠାତ୍ ମୋତେ ସିନିୟରଙ୍କ ଫୋନ୍ ଆସିଲା, ଶିଳ୍ପପତି ରୋହିତ ମେହେରଙ୍କ ୱାଇଫ୍ର ମର୍ଡର ହେଇଯାଇଛି। ସଙ୍ଗେ ସଙ୍ଗେ ସେଠି ଯାଇ ଇନଭେଷ୍ଟିଗେସନ୍ କରିବାକୁ ହେବ। ମୋ ଗାଡ଼ି ନେଇ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚିଲି। ରୋହିତ ବାବୁ ବହୁତ ଭାଙ୍ଗି ପଡ଼ିଥିଲେ। ପ୍ରଥମେ ତାକୁ ପାଣି ଟିକେ ଦେଇ ରିଲାକ୍ସ ହେବାକୁ କହିଲି। ଷ୍ଟାଫ୍ମାନଙ୍କ ସହ ମୁଁ ବି ପୁରା ରୁମ୍ ସର୍ଚ୍ଚ କଲି। ଘର ଖୁବ୍ ବଡ଼, ରହିବାକୁ ଲୋକ କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୁହନ୍ତି। ରୋହିତ ବାବୁଙ୍କ ମନର ଅବସ୍ଥା ଦେଖି କିଛି ପଚାରିବାକୁ ଇଚ୍ଛା ହେଉନଥାଏ, କିନ୍ତୁ ଡ୍ୟୁଟି ଆଗରେ ଇମୋସନକୁ ଲୁଚେଇ ମୁଁ ରୋହିତ ବାବୁଙ୍କୁ ଘଟଣା ବିଷୟରେ ଭଲ ଭାବରେ ମୋତେ ସବୁ କିଛି କହିବାକୁ ଅନୁରୋଧ କଲି। ରୋହିତ ବାବୁଙ୍କ କହିବା କଥା, ସେ ଗତକାଲି ତାଙ୍କ ବିଜନେସ୍ ମିଟିଂ ପାଇଁ ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିଲେ ଆଉ ଆଜି ସକାଳୁ ଘରକୁ ଫେରିଲା ପରେ ଘର କବାଟ ଖୋଲା ଥିଲା ଆଉ ରୁମ୍ ସଞ୍ଜନା ମ୍ୟାଡ଼ାମଙ୍କର ଡେଡ୍ ବଡି। କହୁ କହୁ ରୋହିତ ବାବୁ ଚେତା ହରାଇ ବସୁଥାନ୍ତି। ବହୁତ କଷ୍ଟରେ ତାଙ୍କୁ ସମ୍ଭାଳି ଆମେ ସେଠୁ ଫେରିଲୁ। ବଡ଼ିକୁ ପୋଷ୍ଟମର୍ଟମ କରିବାକୁ ପଠାଇ ମୋ ଘରକୁ ଫେରିଲି। ମୁଁ ସେଦିନ ରାତି ସାରା ସେ ଚିନ୍ତାରେ ଥାଏ, କିଏ ମାରିଥାଇପାରେ? ତା ପରଦିନ ରିପୋର୍ଟ ଆସିବା ପରେ ଜଣାପଡ଼ିଲା, କେହି ଜଣେ ଖୁବ୍ ପାଖରୁ ତାଙ୍କ ମୁଣ୍ଡରେ ଆଘାତ ଦେବାରୁ ମୃତ୍ୟୁ ଘଟିଛି। ରୋହିତ ବାବୁଙ୍କୁ ପଚାରିଲି, ଜାଣିଲି 3-4 ଦିନ ପୂର୍ବରୁ ଜଣେ ପିଲା ସଞ୍ଜନା ମ୍ୟାଡ଼ାମଙ୍କ ଗାଡ଼ିରେ ଗାଡ଼ି ବାଡ଼େଇଥିଲା। ସଞ୍ଜନା ମ୍ୟାଡ଼ାମ ତାକୁ ଗାଳି କରିବା ସହ ଚାପୁଟି ବି ମାରିଥିଲେ ଆଉ ସେ ସମୟ ଆସିଲେ ଦେଖିନେବ କହି ଧମକ ବି ଦେଇଥିଲା। ମୋର ସନ୍ଦେହ ସିଧା ସେ ପିଲା ଉପରକୁ ଗଲା। ତାକୁ ଖୋଜି ଥାନାରେ ରଖି ଯେତେ ମାଡ଼ ଗାଳି ଦେଲେ ବି ସେ ସେଇ ଗୋଟିଏ ପଦ କଥା କହିଲା, "ମୁଁ ମାରିନି, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।" ତା କଥାବାର୍ତ୍ତାରୁ ଲାଗିଲା ସେ ସତରେ ମାରିନି। ତାହେଲେ ସଞ୍ଜନା ମ୍ୟାଡ଼ାମକୁ ମାରିଲା କିଏ? ଆଉ କେହି ଶତ୍ରୁ ଥିଲେ କି? ଏସବୁ ପଚାରିବାରୁ ରୋହିତ ବାବୁ ମନା କରିଦେଲେ, "ମୁଁ ଏଇ 3 ମାସ ହେବ ମୋ ନୂଆ ଫ୍ଲାଟ୍କୁ ଆସିଛି। କେହି ବି ଶତ୍ରୁ ଥିବେ ମୋତେ ଏମିତି ଲାଗୁନି।" ସମୟ ଯେତେ ଗଡ଼ି ଚାଲିଥାଏ, ଉପରୁ ସେତେ ପ୍ରେସର ଆସୁଥାଏ। କେସ୍ ସମାଧାନ ନ କଲେ ସିବିଆଇ ହାତକୁ ଚାଲିଯିବ ଆଉ ଆମମାନଙ୍କ ଅପାରଗତା ସାରା ସହରରେ ଖେଳିଯିବ। ମୋ ମୁଣ୍ଡ କିଛି କାମ କରୁନଥାଏ, କ'ଣ କରିବି? ସେଦିନ ରାତିରେ ମୋ ପାଖକୁ ଗୋଟାଏ ଅଜଣା ନମ୍ବରରୁ ଫୋନ୍ ଆସିଲା। ମୁଁ ରିସିଭ୍ କରି କିଏ ପଚାରିବାରୁ ସେପଟୁ ଏକ ଚିହ୍ନା ସ୍ୱର ଭାସି ଆସିଲା, "ଅର୍ଜୁନ ଭାଇ, ଅର୍ଜୁନ ଭାଇ, ତମେ ତ? କୁଆଡ଼େ ଯାଇଥିଲ? ଏତେ ଦିନ ହେଲା ଖୋଜିଛି ତମକୁ ମୁଁ, କେତେ ଖୋଜିଛି।" ଅର୍ଜୁନ ଭାଇ କେବଳ ମୋତେ ପଦେ କଥା କହି ରଖିଦେଲେ, "ସନ୍ଦୀପ, ତୁ ଯେଉଁ ସଞ୍ଜନା ମର୍ଡର କେସ୍ ପାଇଁ ଏତେ ବ୍ୟସ୍ତ ହେଉଛୁ, ମୁଁ ସେସବୁ ଜାଣିଛି। ମୋତେ ଦେଖା କର।" ମୁଁ ବି ଆଶ୍ଚର୍ଯ୍ୟ, ଅର୍ଜୁନ ଭାଇ ଏସବୁ ବିଷୟରେ କେମିତି ଜାଣିଲେ? ତାମାନେ ଅର୍ଜୁନ ଭାଇ କ'ଣ ଏଇ ସହରରେ ରହୁଥିଲେ ନା ସଞ୍ଜନା ମ୍ୟାଡ଼ାମ କେସ୍ରେ ତାଙ୍କର କିଛି ହାତ ଅଛି? ହେ, ପାଗଳ ଭଳି ଏମିତି କ'ଣ ଏଡ଼ୁ ଭାବୁଛି ମୁଁ? ମୁଁ ସଙ୍ଗେ ସଙ୍ଗେ ଅର୍ଜୁନ ଭାଇ କହିଥିବା ଜାଗାରେ ଯାଇ ତାଙ୍କୁ ଦେଖା କଲି। ଆରେ ବାପ, ସେଠି ଅର୍ଜୁନ ଭାଇ ପୁରା ସିବିଆଇ ଅଫିସ୍ ବନେଇ ରଖିଛନ୍ତି। ସେ ମୋତେ ସମସ୍ତ ଘଟଣା କହିଲେ, କେମିତି ସେ ରାଗିକି ଘରୁ ଆସି ଏଠି ରହିଲେ। ସିବିଆଇ ହେବା ନିଶାରେ ସେ ପ୍ରାଇଭେଟ୍ ଡିଟେକ୍ଟିଭ୍ ପରି ଲୁଚି ଲୁଚି କାମ କରୁଥିଲେ। ଖବରକାଗଜରେ ସଞ୍ଜନା ମ୍ୟାଡ଼ାମ୍ କେସ୍ ପଢ଼ି ମୁଁ ଅସୁବିଧାରେ ଅଛି ଜାଣି ମୋତେ ଡକେଇଲେ। ମୁଁ ବି ଅର୍ଜୁନ ଭାଇଙ୍କୁ ପାଇ ଟିକେ ଭରସା ପାଇଗଲି। ତା ପରଦିନ ସିଭିଲ ପୋଷାକରେ ଦୁହେଁ ରୋହିତ ବାବୁଙ୍କ ଘରକୁ ଗଲୁ। ଅର୍ଜୁନ ଭାଇ କିଛି ପ୍ରଶ୍ନ ରୋହିତ ବାବୁଙ୍କୁ ପଚାରିଲା ପରେ ମୋତେ ଆସି କହିଲେ, "ଏ ରୋହିତ ମିଛ କହୁଛି, କିଛି ଲୁଚଉଛି।" ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ତମେ କେମିତି ଜାଣିଲ? ସେ କହିଲେ, ଯେଉଁଦିନ ସିଏ କହୁଛି ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିଲା, ସେଦିନ ବର୍ଷା କାରଣରୁ ଫ୍ଲାଇଟ୍ କ୍ୟାନସଲ୍ ଥିଲା। ମୁଁ ଏବେ ସର୍ଚ୍ଚ କରି ଦେଖିଲି, ସତ କଥା। ତାହେଲେ ରୋହିତ ହିଁ ତା ସ୍ତ୍ରୀକୁ ମାରିଛି, ଏତେ ନାଟକ କରୁଛି। ରୋହିତକୁ ଧରି ଥାନାରେ ରଖି ଯେତେ ପଚରା ଉଚରା କରି ଶେଷରେ ସବୁ ପ୍ରକାର ପରୀକ୍ଷା କରିସାରିବା ପରେ ଜାଣିଲୁ ଇଏ ମର୍ଡର କରିନି। ତାହେଲେ ସେଦିନ ସେ ଯାଇଥିଲା କୁଆଡ଼େ? ବହୁତ ଟର୍ଚର ପରେ ରୋହିତ ସତ କଥା କହିଲା। ସେଦିନ ଫ୍ଲାଇଟ୍ କ୍ୟାନସଲ୍ ହେବା ପରେ ତାର ଜଣେ ପ୍ରେମିକାକୁ ଦେଖା କରିବାକୁ ଯାଇ ସେଇଠି ସେଇଦିନ ସେ ରହିଯାଇଥିଲା। ଏ କଥା କହିଲେ କାଳେ ତାକୁ ସନ୍ଦେହ କରିବେ ଭାବି ଲୁଚେଇଥିଲା। ମୁଁ ଭାବିଲି, କେମିତିକା ସ୍ୱାମୀ, ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଆଡ଼େ ମୁହଁ ମାରୁଛି। ଚିନ୍ତା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଯେତେ ଯାହା କଲେ ବି କେସ୍ ସମାଧାନ ହେବାର ନାଁ ବି ନୁହେଁ। ତାହେଲେ ଅସଲ ଦୋଷୀ କିଏ? ଅର୍ଜୁନ ଭାଇ କହିଲେ, ଚାଲ ସଞ୍ଜନାର ବାପ ଘର ଆଡ଼େ ଟିକେ ବୁଲି ଆସିବା। କାଳେ ରୋହିତ ପରି ତାର କେଉଁଠି ପୁରୁଣା ପ୍ରେମିକ ଥିବେ, ହୁଏତ ସେ ଏ କାମ କରିଥିବ। ଅର୍ଜୁନ ଭାଇ, ମୁଁ ସଞ୍ଜନାର ଘରେ ପହଞ୍ଚିଲୁ। ଘରେ ସଞ୍ଜନାର ସାନ ଭଉଣୀ ନେହା ଆଉ ବୁଢ଼ା ବାପା, ମା। ନେହା ଆମକୁ ପାଣି ଗ୍ଲାସ୍ ଦେଇ ଭିତରକୁ ପଳେଇଗଲା। ଝିଅଟା ଭାରି ସଂସ୍କାରୀ ଲାଗୁଥିଲା। ଅର୍ଜୁନ ଭାଇଙ୍କ ଚାହାଣୀରୁ ମୁଁ ଯାହା ଜାଣିଲି, ଅର୍ଜୁନ ଭାଇଙ୍କର ନେହା ବହୁତ ପସନ୍ଦ। ମୁଁ ଅର୍ଜୁନ ଭାଇଙ୍କୁ ଠାରି କିଛି କହିବା ଆଗରୁ ଅର୍ଜୁନ ଭାଇ ମୋ ହାତକୁ ଚିମୁଟି ଦେଲେ ଆଉ କହିଲେ, ଡ୍ୟୁଟି କରିବାକୁ ଆସିଛୁ, ପ୍ରଥମେ ତାକୁ କର, ତାପରେ ପ୍ରସ୍ତାବ ପକେଇବୁ। ସଞ୍ଜନାଙ୍କ ବାପା ମାଆଙ୍କୁ ପଚାରି ଯାହା ଜାଣିଲୁ, ସଞ୍ଜନା ବହୁତ ଭଲ ଝିଅ ଥିଲା। ହେଲେ 3 ମାସ ହେବ ଘର ଲୋକଙ୍କ ସହ କୌଣସି ଯୋଗାଯୋଗ ନଥିଲା। ଏମିତିକି ଗୃହ ପ୍ରବେଶ ପୂଜାରେ ବି ଘର ଲୋକଙ୍କୁ ଡାକିନଥିଲା। ଚକ୍ରବ୍ୟୁହ ପରି ଏ କେସ୍ ଯେମିତି ଚାଲିଥାଏ। ସେଦିନ ଚେସ୍ ଖେଳୁ ଖେଳୁ ଅର୍ଜୁନ ଭାଇ ମୋତେ ଚେକ୍ ଦେଇ କହିଲେ, କ'ଣ ବୁଝିଲୁ? ଦୋଷୀ କେହି ଆମକୁ ଧୋକା ଦେଇ ଆମରି ଆଗରେ ରହିଛି, ଆମେ ତାକୁ ଦେଖିପାରୁନେ। ବହୁତ ମନ ଦୁଃଖରେ ବସି ଅର୍ଜୁନ ଭାଇଙ୍କୁ କହିଲି, ଏ କେସ୍ ଛାଡ଼ିଦେବା, ସିବିଆଇ ନେଇଯାଉ। ଅର୍ଜୁନ ଭାଇ ମୋତେ ଭରସା ଦେଲେ, ମୋ ଉପରେ ଭରସା ରଖ, ଆଉ ଗୋଟେ ସୁଯୋଗ ଦେ, ତାପରେ ତୁ ଯାହା କରିବୁ ସେୟା କରିବା। ମୁଁ ସେଦିନ ଟିକେ ବିଶ୍ରାମ ନେଉଥାଏ। ହଠାତ୍ ଅର୍ଜୁନ ଭାଇ ମୋତେ ଫୋନ୍ କରି ଦୋଷୀ ଧରା ପଡ଼ିଗଲା ଆଉ ତୁ ସଞ୍ଜନାର ବାପ ଘରେ ପହଞ୍ଚିଯା, ମୁଁ ଆସୁଛି ବୋଲି କହିଲେ। ମୁଁ ସଙ୍ଗେ ସଙ୍ଗେ ଉଠି ଗାଡ଼ି ବାହାର କରି ସଞ୍ଜନା ଘରେ ପହଞ୍ଚିଲି। ଅର୍ଜୁନ ଭାଇ ମୋତେ ନେହାକୁ ଆରେଷ୍ଟ କରିବାକୁ କହିଲେ। ମୁଁ ଆଶ୍ଚର୍ଯ୍ୟ ତାଙ୍କୁ ଚାହିଁ ରହିଥାଏ। ଅର୍ଜୁନ ଭାଇ ଏ କ'ଣ କହୁଛନ୍ତି? ମୋତେ ଅର୍ଜୁନ ଭାଇ ପୁଣି ଚିଲେଇ କହିଲେ, ଆରେଷ୍ଟ କର ତାକୁ, ସେହି ମର୍ଡ଼ର କରିଛି। ମୁଁ ନେହାକୁ ଆରେଷ୍ଟ କରି ଗାଡ଼ିରେ ବସେଇଲି। ରାସ୍ତାରେ ଅର୍ଜୁନ ଭାଇ ମୋର ସବୁ ସନ୍ଦେହ ଦୂର କରିଦେଲେ। ଶୁଣ, ମୁଁ ରୋହିତ ଘର ପ୍ରଥମେ ଯେବେ ସର୍ଚ୍ଚ କରିଥିଲି, ମୋତେ ପଟେ ସୁନା ଚୁଡ଼ି ମିଳିଥିଲା, ଯାହା ସଞ୍ଜନା ହାତ ମାପର ନୁହେଁ। ଯେଉଁଦିନ ଆମେ ସଞ୍ଜନା ଘରକୁ ଯାଇଥିଲେ, ନେହା ପାଣି ଦେଲାବେଳେ ମୁଁ ତା ହାତରେ ଠିକ୍ ଏମିତି ଚୁଡ଼ି ଦେଖିଥିଲି। ସେଠୁ ସମସ୍ତଙ୍କ ଅଜାଣତରେ ନେହାର ଆଉ ପଟେ ଚୁଡ଼ି ଆଣି ମାପିଲାରୁ ଦୁଇଟା ଯାକ ସମାନ ଜଣାପଡ଼ିଲା। ସଞ୍ଜନା ତ ନୂଆ ଘର ନେଇଛି, 3 ମାସ ହେବ ତା ଘର ଲୋକ କେହି ଆସିନାହାନ୍ତି। ତେବେ ନେହାର ଚୁଡ଼ି ଏଠିକି ଆସିଲା କେମିତି? କେମିତି ଆସିଲା ଆମକୁ ନେହା କହିବ ଥାନାରେ। ନେହାକୁ ପଚାରିବାରୁ ସେ ଯାହା କହିଲା, ସତରେ ଏ ଦୁନିଆରେ ସମ୍ପର୍କ ଏବଂ ସମ୍ପର୍କର ଭରସା ସବୁକିଛି ଉଠିଯିବ। ନେହା ସଞ୍ଜନାର ବାହାଘର ପରେ ବହୁତ ସମୟ ସଞ୍ଜନା ପାଖରେ ହିଁ ରହେ। ଧୀରେ ଧୀରେ ସଞ୍ଜନାର ପିଠି ପଛପଟେ ରୋହିତ ନେହାର ପ୍ରେମ ଆରମ୍ଭ ହୋଇଯାଏ। ପାପ କେବେ ଲୁଚି ରୁହେନି। ସେମିତି ସଞ୍ଜନା ଏ କଥା ଜାଣିବା ପରେ ନେହାକୁ ଗାଳି କରି ଘରୁ ବାହାର କରିଦେଲା ଆଉ ରୋହିତ ପ୍ରମିସ୍ କଲା ଆଉ କେବେ ବି ଏମିତି ଭୁଲ କରିବନି। ସଞ୍ଜନା ସେବେଠୁ ଘର ଲୋକଙ୍କ ସହ ସମ୍ପର୍କ କାଟିଦେଲା। କିନ୍ତୁ ନେହା ରୋହିତକୁ ଭୁଲି ପାରିଲାନି। ବାରମ୍ବାର ଫୋନ୍ କରି ତାକୁ ଦେଖା କରିବାକୁ ଡାକିଲା। ସେଦିନ ରୋହିତର ଫ୍ଲାଇଟ୍ କ୍ୟାନସେଲ୍ ହେଲା ପରେ ନେହା ଫୋନ୍ କରି ରୋହିତକୁ ଡାକିଥିଲା, ଏଇଟା ଆମ ଶେଷ ଦେଖା। ମୋ ପତ୍ନୀକୁ ମୁଁ କଥା ଦେଇଛି, ଦୟାକରି ଦୂରେଇ ଯା ମୋଠାରୁ। ଏହା କହି ଚାଲି ଯାଇଥିଲା ଆଉ ଟେନସନରେ ଡ୍ରିଙ୍କସ୍ କରି ହୋଟେଲରେ ଶୋଇଯାଇଥିଲା। ନେହା ରାଗରେ ଅଣାୟତ୍ତ ହୋଇ ଭାବିଲା, ଏଇ ବଞ୍ଚିଛି ବୋଲି ମୋ ରୋହିତ ଠାରୁ ମୋତେ ଦୂରେଇ ଦେଉଛି, ତେଣୁ ୟାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ତେଣୁ ସଞ୍ଜନା ଘରକୁ ଯାଇ ପ୍ରଥମେ କ୍ଷମା ମାଗିବାର ଅଭିନୟ କରି ଖୁବ୍ ପାଖରୁ ଏକ ଲୁହା ଛଡ଼ରେ ଶକ୍ତ ପାହାର ଦେଲା। ହୁଏତ ସେଇ ସମୟରେ ତା ହାତର ଚୁଡ଼ି ଗଳି ପଡ଼ିଛି। ବୁଝିବାକୁ ଆଉ ବାକି ନଥିଲା ଯେ ରୋହିତ କହୁଥିବା ପ୍ରେମିକା ତାହେଲେ ନେହା। ଠିକ୍ ତୋ ଭଉଣୀ ପଣିଆ। ପରକୀୟା ପ୍ରୀତି ପାଇଁ ନିଜ ଭଉଣୀକୁ ମାରିଦେବାକୁ ପଛେଇଲୁନି। ଛି! ନେହା ଅନୁତାପ କରୁଥାଏ, ହେଲେ ବହୁତ ବିଳମ୍ବ ହୋଇଯାଇଥିଲା। ଆଇପିସି ଧାରା 302ରେ ନେହାକୁ ଆଜୀବନ କାରାଦଣ୍ଡ ଦିଆଗଲା ଆଉ ରୋହିତକୁ 498 ଅନୁଯାୟୀ ପତ୍ନୀକୁ ପ୍ରତାରିତ କରୁଥିବା ଅଭିଯୋଗରେ ସ୍ୱଳ୍ପ ଦଣ୍ଡ ଦେଇ ମୁକ୍ତି କରି ଦିଆଗଲା। ସେଦିନ ହୁଏତ ଅର୍ଜୁନ ଭାଇ ନ ଆସିଥିଲେ ମୁଁ ଏ କେସ୍ ସମାଧାନ କରିପାରିନଥାନ୍ତି। ଅର୍ଜୁନ ଭାଇ ସିନା ସିବିଆଇରେ ଯୋଗ ଦେଇପାରିଲେନି, କିନ୍ତୁ ତାଙ୍କଠାରୁ ଭଲ ଅନୁସନ୍ଧାନ ଆଉ କେହି କରିପାରିବେନି। ମୋର ପ୍ରମୋସନ୍ ହେଇଗଲା। ଅର୍ଜୁନ ଭାଇ ପୁଣି ତାଙ୍କର ଗୁପ୍ତ କୋଠରୀରେ ପ୍ରଚ୍ଛଦପଟ ଅଭିନେତା ସାଜିଲେ। ଗୋଟେ କଥା କିନ୍ତୁ ମୋ ମନରେ ଆଜି ବି ଅଛି। ବିଚାରା ଅର୍ଜୁନ ଭାଇ ନେହାକୁ ତାହେଲେ ଆସାମୀ ନଜରରେ ସେଦିନ ଦେଖୁଥିଲେ, ଆଉ ମୁଁ କେତେ କ'ଣ ଭାବି ନେଇଥିଲି।